ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ବାସ୍ତୁଦୋଷ ଅଛି ବୋଲି ଆପଣ ଜାଣିପାରୁଛନ୍ତି। ବିଶେଷ କରିକି ଆପଣଙ୍କ ଘରେ କାହାର ନା କାହାର ଶରୀର ସବୁବେଳେ ଅସ୍ୱସ୍ଥ ରହୁଛି, ସ୍ୱାସ୍ଥ୍ୟ ସେମାନଙ୍କର ଭଲ ରହୁନି, ସବୁବେଳେ ମେଡ଼ିକାଲ ଦୌଡ଼ୁଛନ୍ତି, ବଡ଼ି ପଇସା ଆପଣଙ୍କ ମେଡ଼ିକାଲରେ ଶହ ଶହ ହଜାର ହଜାର ଟଙ୍କା ଆପଣଙ୍କର ଖର୍ଚ୍ଚ ହୋଇଯାଉଛି। ୟା ସହିତ ଘରେ କଳି ଝଗଡ଼ା ଲାଗି ରହୁଛି, ବାପ ପୁଅଙ୍କ ଭିତରେ ପଡ଼ୁନାହିଁ, ଭାଇ ଭାଇ ଭିତରେ ପଡ଼ୁନାହିଁ, ଯା ଯା ଭିତରେ ପଡ଼ୁନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ତାଙ୍କ ଭିତରେ ମଧ୍ୟ ସମ୍ପର୍କ ଭଲ ରହୁନି। ଆପଣ ଜାଣିବେ ଯେ ଏଇ ଯେଉଁ ଜିନିଷଟି ଯେତେବେଳେ ଘଟୁଛି ଆପଣଙ୍କ ଘରେ ଆଉ ଧନର ମଧ୍ୟ ଅଭାବ ରହୁଛି, ଆପଣ ଜାଣିବେ ଯେ ଏଇ ଯେଉଁ ଜିନିଷଟି ଯେତେବେଳେ ଘଟୁଛି, ଆପଣ ଜାଣିବେ ଯେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ବାସ୍ତୁଦୋଷ ରହିଛି। ତେଣୁ ଆପଣ ବାସ୍ତୁଦୋଷକୁ କାଟିବା ଲାଗି ହେଲେ ଆପଣଙ୍କ ଘରେ ଯେଉଁ ନକାରାତ୍ମକ ପ୍ରଭାବ ରହିଛି, ସେ ନକାରାତ୍ମକ ପ୍ରଭାବକୁ ଆପଣ କାଟିଲେ ଆପଣଙ୍କର ବାସ୍ତୁଦୋଷ କଟିଯିବ। ତେଣୁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ୱାସରୁମ୍ ମାନେ ଜାଣିପାରୁଥିବେ, ଆପଣଙ୍କର ଯେଉଁ ଲାଟ୍ରିନ୍ ବା ବାଥରୁମ୍ ଯେଉଁ ଆପଣ ଜଏଣ୍ଟ କରି କରିଛନ୍ତି, ଆପଣ ସେଇ ୱାସରୁମ୍ରେ କ'ଣ କରିବେ ନା ଆପଣ ବୁଧବାର ଦିନ ଆଉ ଶନିବାର ଦିନ, ଏଟା ପ୍ରତ୍ୟେକ ବୁଧବାର ଶନିବାର ଆପଣ ସେ ୱାସରୁମ୍କୁ ସଫା କରନ୍ତୁ, ଭଲ ଭାବରେ ସଫା କରିବେ। ସଫା କରିସାରିଲା ପରେ ଆପଣ ଏକ କାଚ ପାତ୍ରରେ କିଛି ସୌନ୍ଦର୍ଯ୍ୟ ଲବଣ ଏବଂ ଖଣ୍ଡେ ଫିଟିକିରି, ସୌନ୍ଦର୍ଯ୍ୟ ଲବଣ ଆପଣ ବଜାରରେ ମିଳିଯିବ, ସୌନ୍ଦର୍ଯ୍ୟ ଲବଣ ଏବଂ ଫିଟିକିରି ଆପଣ ଏ ଦୁଇଟିକି ମିଶାଇକି ଗୋଟେ କାଚ ପାତ୍ରରେ ଆପଣ ସେଇ ବାଥରୁମ୍ର ବା ୱାସରୁମ୍ର ଗୋଟେ ଉପର ଜାଗାରେ ବା ଲାଟ୍ରିନ୍ର ଗୋଟେ ଉଞ୍ଚା ଜାଗାରେ ଆପଣ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଲାଟ୍ରିନ୍ ବାଥରୁମ୍ର ନେଗେଟିଭିଟି କଟିଯିବ ଏବଂ ଆପଣ ଘରରେ ଯେଉଁ ବାସ୍ତୁଦୋଷଟି ଲାଗି ରହୁଛି ସେ ବାସ୍ତୁଦୋଷ କଟିଯାଇ ଆପଣଙ୍କ ଘରେ ସୁଖ ପ୍ରଦାନ କରିବ। ଜୟ ଜଗନ୍ନାଥ।